नमस्कार। श्रुति साहित्य रे आज शुणा विशिष्ट गाल्पिक दुर्गा पट्टनायक एक मर्मस्पर्शी कहानी कंडक्टर। हठात कहार एक डाकरे निदटा भांगी गला। आखिपता उठला बेलकु मुह आगरे पोस्टकार्ड साइज़ रो फोटो परी फुलवाणी जिल्लार चकापाद बस स्टॉपेज चिक चिक सूर्य किरण बोताम छिंडी जाइथिबा पैंट रे अंटा दौड़ा गुड़ाई पिंधिथिबा क्लीनर टोकाटा डाको परे डाको पकाइछि चकापाद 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 बस स्टॉपेज ठारु 20 किलोमीटर दूर एक निपट आदिवासी गाँ मोर सामयिक आवासस्थल सेठी मो मैत्र जानमर घर ता हांडे जहाँ थाए ओदा सुखिलारु मुठे खाई मु बाहर जाए कर्मक्षेत्र को। बस अलरा कता सीट रे झुली झुली चकापाद पहुँचला बेलू भातुआ निदटा केत प्रियार हाथ परी चुपी चुपी आखि जोड़ी को मुदी दिए मोर अजाणत। चकापाद बस स्टॉप परे गाड़ी रो कंडक्टर बदली जाए सबुदिन नुआ कंडक्टर बस को चढ़े आगर देखिली सबुदिन परी से लोकटा काखरे चमड़ा बैग खंडे जाकी आ मात्र दुई पुड़ा बाकी थिबा सिगरेट को ओठरे चापी पाहाचरे बस ऊपर को उठिला। भुवनेश्वर इंदिरा पार्कटा प्यारेड पड़िया थिबा बेले असंभव भिड़ ठेली पछ सीढ़ी रे सभा मंच ऊपर को केही जने टाणुआ नेता उठी जनता को जोड़हस्त होगापर मन है किंतु से लोकटा किए से कौन नेता ना से नेता नुहे से हेउची बसर कंडक्टर तार ना हूँ नट नट कंडक्टर कहले समस्ते चिन्हती सबुदिन नट बस को उठापर शेष हो आसुवा सिगरेटटा को पहाच रेलिंग देहरे चापी दे लिभे दिए जलंता निर झूल चुनि चुनि फूल पर झरी पड़े। नट किंतु विसर्ण दिशु थाए से पेनसिलटा कानर टाणी आनी टिकेट काटिबा आरंभ करे। नट बस रे थिले अनेक लफंगा टोका पर्स रे हाथ देवा को पड़ेनि। नट जन को टिकेट बढ़ेला पछ सीट्रु किए गोटे छिगुले कहला हो नट बाबू ए कौटि थल म तुम्हें गाड़ी रे न रहिले पर आम पकेट्रु लक्ष्मी चली जाउचंती। नट से दिगरे कान पारलानी पुणी पछरु किए गोटे पाटी करी कहला हो नट बाबू कौन शुणुना तुमको शुभुनि कि से थर हड़बड़े गला से जमा टिकेट काटी पारेनी बाळुंगा टोका गुड़ाक एमती सबुदिन हो हल्ला करती ता आगरे। नट कहला भाई माने शीघ्र पैसा बढ़ेदे कड़े जी मो आग सीट्रु जड़े युवक उठी पड़ी कहला क्या मगुच कि भाई कहल टी पुणी पैसा कौन चल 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 नौ न हो हो हसी उठिले पंझाए दलबद्ध भावे। मु आग को पछ को सबुआड़ को चाहिली बस सारा हास्यरोल मु हसी पारु नथिली। नटर मुह को लक्ष्य कली लागुला बिचारा लोकटा मनरे खूब आघात पाई मोर मन होता जे अंधार रात श्मशान बाट दे जा गोटे निरीह लोक को आम गुड़ाए कंकाल संघबद्ध हो आक्रमण चलाइ लोकटा रक्ताक्त हो दौड़ी टी आश्रापाई ता पछे पछे आमे गाड़ी चली। नट कंडक्टर आसी मो पाखे पहुँचला मु टिकेट पैसा बढ़ाईदेली कहली भंजनगर जीवी टिकेटटा काटिदे नट कृत्यकृत्य हो गला बोधुए मत मिसाई नट जमार चार्टा टिकेट काटिथिला। तापरे मो पछ सीट पाख को गला किए के जाने से लोकटा नट मुह को सिगारेटर धूआर कुंडली छाड़ा धूआटा तीर परी दुई पाखरे विभक्त होई गोटे नटर बाम नाकपोड़ा मध्यकू
ଆଉ ଗୋଟେ ଯେଉଁଠି ଲେଖାହେଇଥିଲା ଧୂମପାନ ନିଷେଧ ସେଇଠି ଅଦୃଶ୍ୟ ହୋଇଗଲା। ନଟ ମୁହଁଟା ବେହୋସ ହେବା ପରି ବିକୃତ ଦେଖାଦେଲା। ମୋତେ ଏସବୁ ଅଣନିଶ୍ୱାସୀ ଲାଗୁଥିଲେ ବି ବୋଧହୁଏ ନଟର ଏଗୁଡ଼ା ଦେହସୁଆ ହୋଇଯାଇଥିଲା। ବୋଧହୁଏ ସେଇ ବସ୍ରେ ମୋର ଯାତାୟତ ପୂର୍ବରୁ ନଟ ଏପରି ପରିବେଶରେ ନିଜକୁ ଅଭ୍ୟସ୍ତ କରିନେଇଥିଲା। ଆଉ ଦିନେ ଚକାପାଦ ବସ୍ ଷ୍ଟପେଜ୍ରେ ଚିରାଚରିତ ଢଙ୍ଗରେ ନଟ ଉଠିଲା ବସ୍କୁ। ନଟ ପ୍ରଥମେ ଛୁଟି ଆସିଲା ମୋ ପାଖକୁ ଟିକେଟ୍ କାଟିବାକୁ। ମୁଁ ତାଙ୍କୁ ସେଦିନ ପ୍ରଥମ ସିଟ୍ରୁ ଟିକେଟ୍ କାଟି ଆସିବାକୁ କହିଲି। ମୁଁ ନିଜକୁ ତାପରେ ପ୍ରସ୍ତୁତ କରିନେଲି। ଆରେ ହେ, ଯୁଗଟା ଓଲଟା ପରା, ଯିଏ ଦୟା ଦେଖେଇବ ସେ ମଲା, ଏତେ ଯାତ୍ରୀ ଛାଡ଼ି ମୋତେ ଆସି ଆଗ ଟିକେଟ୍ ମାଗୁଛି। ମନରେ ତା ପ୍ରତି ଦୟା ଥିଲେ ବି ରାଗ ପଞ୍ଚମକୁ ଉଠିଗଲା। ଭାବିଲି ଏ ଲୋକଟା ନିହାତି ଅନଫିଟ୍ କଣ୍ଡକ୍ଟର ହେବା ପାଇଁ, କେମିତି ଆ ମାଲିକ ଆକୁ ରଖିଛି କେଜାଣି, କାଇଁ ଆମ ମାଲିକ ତ ଆମକୁ ଛାଡ଼ୁନି। କଣ୍ଡକ୍ଟରଟା ଲଫଙ୍ଗା ଟୋକାକୁ କିଛି କହିପାରୁନି, ଦେଖିବି ପୁଅ ଏବେ ମୋଠୁ ନେବୁ କିପରି। ଦେଖିଲି ନଟ କଣ୍ଡକ୍ଟର ଟିକେଟ୍ କାଟି କାଟି ମୋ ଆଡ଼କୁ ଆସୁଛି। ମୁଁ ପ୍ୟାଣ୍ଟ ପକେଟ୍ରୁ ପାନିଆଟା ବାହାର କରି ମୁଣ୍ଡରେ ଖୋଜିଦେଲି। ଫୁଲ୍ ସାର୍ଟ ଘୋଡ଼ା ହୋଇଥିବା ହାତର ବଳାକୁ ବାହାର କରି ମୋ ସାମ୍ନାପଟ ସିଟ୍ ଲୁହାରେ ଠକ୍ ଠକ୍ କଲି। ତଥାପି କଣ୍ଡକ୍ଟର ମୋତେ ପଇସା ମାଗିଲା। ମୁଁ ମୋ ହାତରେ ପିନ୍ଧିଥିବା ବଳାକୁ ଦେଖାଇଲି, ତଥାପି ସେ ଟିକେଟ୍ କାଟି ବଢ଼େଇଦେଲା। ମୁଁ ଅସମ୍ଭବ ଭାବରେ ରାଗି ନିଆ ହୋଇଗଲି। କହିଲି ଆରେ ମୁଁ କ'ଣ ତୋତେ ଦେଖାଯାଉନି, ଜାଣିଛୁ ତ ମୋ ଘର କେଉଁଠି, ଦେଖିବନି। ନଟ ସାମାନ୍ୟ ଶଙ୍କିଗଲା, କହିଲା ସାହେବ ତୁ ବି ଏମିତି କହିବୁ। ସାହେବ ପୁଣି ତା ସାଙ୍ଗକୁ ତୁ ଶବ୍ଦଟା ମୋ ମନଟାକୁ ବାନ୍ଧିଦେଲା। ଦେଖିଲି ନଟ ମୋତେ ମାଗଣା ଯିବାକୁ ଦେବନି, ମୋତେ ସେ ଲଫଙ୍ଗା ରୂପରେ ଆଦୌ ଗ୍ରହଣ କଲାନି। ଆଦିବାସୀ ଲୋକଗୁଡ଼ାକର ତୁ ଶବ୍ଦ ମୋତେ କେମିତି ଗୋଟେ ଭାରି ଆତ୍ମୀୟ ଆତ୍ମୀୟ ଲାଗେ। ନଟକୁ 100 ଟଙ୍କିଆ ନୋଟ୍ଟା ବଢ଼େଇଦେଲି। ସେଦିନ ଆହୁରି ଅନେକ ଟଙ୍କା ମୋଫତ କୋଟାରେ ବସ୍ରେ ଗଲେ। ମୋତେ ଖୁବ୍ ବାଧିଲା ପଇସା ଦେଇ ଗଲି ବୋଲି। ମୋ ମସ୍ତିଷ୍କରେ ସେହି ସମୟରେ ଏକ କମାଣ ଫୁଟିବା ପରି ମନେ ହେଲା। ସ୍ଥିର କଲି ନଟକୁ ପଚାରିବି ସେ କାହିଁକି ସମସ୍ତଙ୍କ ପାଖରୁ ପଇସା ନିଏ ନାହିଁ, ସେ କାହିଁକି ସମସ୍ତଙ୍କ ପାଖରୁ ପଇସା ନିଏ ନାହିଁ, ସେମାନେ କ'ଣ ତାର ମାଲିକର ମାଲିକ। ମୋତେ ସବୁବେଳେ ନଟ ଯେଉଁଠି ଦେଖିନିଏ ସାହେବ ଓ ତା ପଛକୁ ତୁ ଯୋଡ଼ି କରି କଥାବାର୍ତ୍ତା କରେ। ପ୍ରତିଦିନର ଗସ୍ତରେ ନଟ ଯେମିତି ମୋର ଏକାନ୍ତ ଆତ୍ମୀୟ ହୋଇସାରିଥିଲା। ଦିନେ ମୁଁ ଗସ୍ତରେ ନାହିଁ, ଚକାପାଦ ବସ୍ ଷ୍ଟପେଜ୍ରେ ନଟ କଣ୍ଡକ୍ଟରକୁ ଦେଖିଲି। ନଟ ମୋତେ ଦେଖି କହିଲା ଆରେ ସାହେବ ତୁ। ନଟକୁ ସେଇଠି ଗଛ ଚାଇକୁ ଟାଣି ନେଇ ମୁଁ ମୋର ଅଭିଯୋଗ ଶୁଣେଇଲି। ନଟ କହିଲା ସାହେବ ତୁ ପାଠୁଆ ଲୋକ, ଏମିତି କ'ଣ ପଚାରୁଛୁ, ତୁ ତ ସବୁ ଜାଣିପାରୁଥିବୁ, ମୁଁ କ୍ୟାଁ ସେ ପିଲାଗୁଡ଼ାଙ୍କ ସାଗରେ କଳିଗୋଳ କରେନି, ମୋତେ ମା ସୋଲରେ ଦେବି ଭରସା, ଗଣ୍ଡଗୋଳରୁ କି ଲାଭ ମିଳିବ କହିଲୁ। ସାହେବ ତୁ ତ ଗୋଟେ ମତଲବରେ ମୋତେ ପଚାରୁଛୁ, ମା ସୋଲରେ ସବୁ ଶୁଣିବ, ଆଦିବାସୀମାନଙ୍କର ବିପଦର ପଦରେ ସେ ହେଉଛି ସାହା। ମୁଁ ଦେଖିଲି ନଟର ଆଖି ଜକେଇ ଆସୁଥିଲା। ମୁଁ ତାକୁ ବହୁତ ବୁଝାଇଲି, ନାଇଁ ରେ ତୋ ବାବୁକୁ କହିବା ପାଇଁ ନୁହେଁ, କିଛି ମୋର ମତଲବ ନାହିଁ, ଏମିତି ପଚାରୁଥିଲି। ନଟ କହିଲା ତେବେ ଆଉ କାହିଁକି ପଚାରୁଛୁ, ତୋର ଏତେ କି ଦରକାର। ମୁଁ କହିଲି ମୁଁ ଗପ ଲେଖେ ତ ସେଇଥିପାଇଁ। ନଟ ବହୁତ ଖୁସି ହୋଇଗଲା, କହିଲା ଓ ତାହେଲେ ମୋ ଉପରେ ତୁ ଗପ ଲେଖିବୁ ନା, ହଉ ତେବେ ଆଉ ଦିନେ ଭେଟ ହେଲେ ମୋତେ ଏଇ ଛକରେ ପଚାରିବୁ। ଦିନେ ଝିପିଝିପି ବର୍ଷା, ଦେଖିଲି ଚକାପାଦ ବସ୍ ଷ୍ଟପେଜ୍ରେ ନଟ ମାଛି ଭଣ ଭଣ ହୋଟେଲ ବେଞ୍ଚଟା ଉପରେ ହାତରେ ମୁଣ୍ଡକୁ ଭରା ଦେଇ କ'ଣ ଗୁଡ଼ାଏ ଚିନ୍ତା କରୁଛି। ଗାଡ଼ିର ଆଗ ଚକା ଫାଟି ଯାଇଥିଲା, ହେଲ୍ପରମାନେ ଲାଗିପଡ଼ି ସଜାଡ଼ୁଥିଲେ। ନଟ ମୋତେ ଦେଖି କହିଲା ଆରେ ସାହେବ ତୁ ଆ ଆ ବସ୍, କ'ଣ ପଚାରୁଛୁ ପଚାର, ଆଜି ଗାଡ଼ିଟା ସଜଡ଼ା ଚାଲିଛି, ଟିକେ ଡେରି ହେବ। ମୋର କେତେକ ପ୍ରଶ୍ନ ପରେ ନଟ ତାର ଜୀବନର କାହାଣୀ ଶୁଣେଇଲା। ଚଢ଼ା ଗଳାରେ କହିଲା ସାହେବ ତୁ କ'ଣ ଭାବୁଛୁ ମୁଁ ଗଣ୍ଡଗୋଳ ଜାଣିନାହିଁ, ଆରେ ଆଦିବାସୀ ପିଲା ମୁଁ,
ଧନୁତୀରରେ ଜୀବନର ଗଢ଼ା ମୋର, ରାଇଜ ପଦା କରିଦେବି, ହେଲେ ମୁଁ ତୋ ପରି ବହୁତ ପାଠ ପଢ଼ିଛି, ମୁଁ ସେ କାମ କରିବାକୁ ପସନ୍ଦ କରେନି। ଏ ବହୁତ ପାଠ, ଚମକି ପଡ଼ିଲେ। ନଟ କହିଲା, ଆମ ସାଙ୍ଗରେ ଯିବୁ ଆମ ଘରକୁ, ଦେଖିବୁ ମୋ ମା କେମିତି କତରା ଲଗା ଶୋଇଛି, ଆଜିକୁ 10 ବର୍ଷ ହେଲା ଟୋପେ ଔଷଧ ପାଉନି, ମୋର ବଡ଼ ଚାକିରିକୁ ଚାହିଁ ଚାହିଁ ତାର ଜୀବନ ଛାଡ଼ୁନି, ରୋଗ ବଢ଼ୁଛି, ମୋର ଚାକିରି ହେଲାନି, ଗୋଟେ ହୋଟେଲରେ ବାସନ ଧୋଇବା ପରେ ଏବେ ନୂଆକରି ପ୍ରାଇଭେଟ କମ୍ପାନୀରେ କଣ୍ଡକ୍ଟର ଚାକିରି କଲି, ଘରେ ମା କଥା ଦେଖାଶୁଣା କିଏ କରିବ, ଏଇ ଅବସ୍ଥାରେ କ'ଣ ଏ ପଇସାବାଲା ଘରର ଟୋକାଙ୍କ ସାଙ୍ଗରେ ମୁଁ ଝଗଡ଼ା କରି ଜେଲକୁ ଯିବି, ସେମାନେ କ'ଣ ବୁଝିପାରିବେ ଯେ ମୋ ମା କେମିତି ରୋଗରେ ସଢ଼ୁଛି, ସେମାନେ କ'ଣ ବୁଝିପାରିବେ ଯେ ମୁଁ କେମିତି ସଂଘର୍ଷରେ ମୋର ଜୀବନ ବିତାଉଛି, ମୋର ଗଣ୍ଡଗୋଳରୁ ମୋତେ କ'ଣ ମିଳିବ କହିଲୁ। ନଟର କଥାଗୁଡ଼ାକ ମୋତେ ତା ମନର ବିଳାପ ପରି ଶୁଭୁଥିଲା। ପଚାରିଲି, ତୁ କେତେ ପାଠ ପଢ଼ିଛୁ? ମୋତେ ନଟ ଓଲଟା ପ୍ରଶ୍ନ କଲା, କ'ଣ ନ ପଢ଼ିଛି? କ୍ଲିନର ଟୋକାଟା ପ୍ୟାଣ୍ଟର ଅଣ୍ଟା ଦୌଡ଼ାଟାକୁ ଗୁଡ଼ାଇ ଗାଡ଼ିର ଚକା ଟାଇଟ୍ କରୁଛି। ହଁ, ଏଥର ସେ ହୁଇସିଲ୍ ଦେଲା। ନଟ କହିଲା, ସାହେବ ତୁ ପଳେଇ ଯା, ବେଳ ହେଲାଣି, ପୁଣି କେବେ ଦେଖା ହେବ। ଏହା ଭିତରେ ଅନେକ ଦିନ ଅତିକ୍ରାନ୍ତ ହୋଇଯାଇଛି। କଲୋନୀରେ ବାହାଦୁର ଟୋକା ନିଃସ୍ୱାର୍ଥରେ ହୁଇସିଲ୍ ଦେଲେ ମୋର ନିଦ ଚାଉଁ ଚାଉଁ ଭାଙ୍ଗେ। ବାହାଦୁର ଟୋକା ପ୍ରତି ମାସରେ ଖାଲି ଖାକି ପୋଷାକରେ ଆସି ମୋତେ ସଲାମ ମାଗିଲେ ତା ମୁହଁଟା ନଟ ପରି ଦିଶେ। ମୁଁ ସବୁ ବୟସରେ ନଟକୁ ଖୋଜେ, ତାକୁ ପାଏନି। ମୋ ମନରେ ଆହୁରି ଅନେକ ପାପ କଥା ଚୁଟେ। ନଟ ଯଦି ସଂସାରରେ ନଥିବ, ଆଉ ତା ବୁଢ଼ୀ ମା ଯଦି କତରାରେ ପଡ଼ିଥିବ, ତେବେ ମୋ ଗପ ଅସମାପ୍ତ ହୋଇ ରହିଯିବ। ଦିନେ କ୍ଲିନର ଟୋକାଟାକୁ ଦେଖିଲି, ପଚାରିଲି, ଆରେ ନଟ କାହିଁକି ରେ, ଆଉ ତ ସେ ବସ୍ରେ ଆସୁନାହିଁ। କ୍ଲିନର ଟୋକାଟା ପ୍ୟାଣ୍ଟକୁ ଟେକି କହିଲା, ବାବୁ ନଟର ମା ଦେହ ଭଲ ନାହିଁ, ସିରିୟସ୍। ତା କଥାରୁ ମୋତେ ବି କେମିତି ଗୋଟେ ଖରାପ ଲାଗିଲା। କ୍ଲିନର ଟୋକାଠାରୁ ନଟର ଗାଁର ମାନଚିତ୍ର ମାଗିଲି, ଖୋଜି ଖୋଜି ନଟ ଗାଁରେ ପହଞ୍ଚିଗଲି। ବକଟେ ହେବ ଗୋଟେ ପିଲାକୁ ପଚାରିଲି, ହଇରେ ପିଲା, ନଟ କଣ୍ଡକ୍ଟର ଘର କେଉଁଟା? ପିଲାଟା ଆଙ୍ଗୁଳି ଦେଖାଇଲା ବେଳକୁ ନଟ ନୁଆଳିଆ ଏକ ଚାଳ ଘରେ ଝରକା ପଟୁ ମୋତେ ଡାକ ପକାଇଲା। ଝରକାର ଫ୍ରେମ୍ ଭିତରୁ ନଟର ଦାଢ଼ି ଭର୍ତ୍ତି ମୁହଁ, ମୋତେ ସେ ଗୋଟେ କଏଦୀ ପରି ଦେଖାଗଲା। ନଟ ଦୌଡ଼ି ଆସିଲା, କହିଲା, ସାହେବ ଆରେ ମୋର କି ଭାଗ୍ୟ, ସେ ମୋତେ ଦେଖି କେଜାଣି କାହିଁକି ଅଧୀର ହୋଇଗଲା। ସେ ମୋତେ ଆଜି ଯାଏ ସାହେବ ସାହେବ କାହିଁକି ଡାକୁଛି, ମୋତେ ବଡ଼ ବିସ୍ମିତ ଲାଗୁଥିଲା। ତା ଘର ଭିତରକୁ ପ୍ରବେଶ କଲି, ମୁଣ୍ଡରେ ଚାଳ ବାଜିଲା, ଆଉ ଟିକେ ନଇଁ କରି ଆରବଖରାକୁ ଗଲି। ସାମ୍ନା କାନ୍ଥରେ ଏକ ସାର୍ଟିଫିକେଟ୍ କାଚ ବନ୍ଧେଇ ହୋଇ ଝୁଲୁଥିଲା, ସେଇଟା ନଟର ମାଟ୍ରିକ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମଧ୍ୟରୁ କିଏ ଗୋଟେ ଧୋତରୀ ବୁଢ଼ୀଟେ ମୋତେ ଅଟହାସ୍ୟ କଲା ପରି ଲାଗିଲା। ମୋତେ ଶୁଣାଗଲା, ଆରେ କୁଆଡ଼େ ଆସିଛୁ, କ'ଣ ଗପ ଲେଖିବୁ, ଧୋତରୀ ଗପ। ମୁଁ ପଛକୁ ବୋଲି ଚମକି ପଡ଼ିଲି। ପୁଣି ପଛରୁ ଶୁଭିଲା, ମୋ ପୁଅକୁ ଖଣ୍ଡେ ଭଲ ଚାକିରି ଦେଇପାରିବୁ? ଆଉ ତାହେଲେ ଆର କୋଠରୀକୁ ଆସ, ଦେଖିବୁ ମୋ ଅବସ୍ଥା। ସେତେବେଳକୁ ମୋ ଦେହର ରୋମ ସବୁ ଟାଙ୍କୁରି ଉଠୁଥିଲା, ନଟ ମୁହଁର ଝାଳବିନ୍ଦୁକୁ ବି ଦେଖିପାରୁଥିଲା। ଆଉ ଏକ କୋଠରୀକୁ ଯାଇ ଦେଖିଲି, ନଟ କଣ୍ଡକ୍ଟରର ମା କୋମାରେ ଶୋଇଛି, କେବଳ ନିଶ୍ୱାସ ଚାଲିଛି। ତାର ଆଉ ଗୋଟେ କୃଷକା ଚେହେରା ବୋଧହୁଏ ସାର୍ଟିଫିକେଟ୍ ଫ୍ରେମ୍ ଭିତରେ ଲୁଚି ରହିଛି। ନଟ ମୋତେ ଅଳ୍ପ ହଲେଇ ଦେଇ କହିଲା, ଦେଖିପାରୁଛୁ ତ? ମୁଁ ନଟକୁ ବହୁତ ସାନ୍ତ୍ୱନା ଦେଲି। ନଟ ତାର ଅତୀତକୁ ଫେରିଗଲା, କହିଲା, ମୁଁ ଛୋଟ ଥିଲି, ଜଣେ ଜ୍ୟୋତିଷ ମୋ କପାଳକୁ ଦେଖି ମୋ ମାଆକୁ କହିଥିଲା, ତୋର ପୁଅ ବହୁତ ବଡ଼ ଲୋକ ହେବ, ଟଙ୍କା ସେଜରେ ଶୋଇବ, ନାଲିବତୀ ଲଗା VIP ଗାଡ଼ିରେ ଯିବ, ତାର ଆଗରେ ପଛରେ କେତେ ଗାଡ଼ି ଧାଡ଼ି ହୋଇ ଲାଗିଥିବ। ଆରେ ବାସ୍ତବିକ ସେସବୁ ମିଛ ହୋଇନି ରେ ସାହେବ, ମୁଁ କଣ୍ଡକ୍ଟର ହେଲା ପରେ ପଇସା ଗଣିବାକୁ ମୋର ବେଳ ନାହିଁ, କେବଳ ମୋର ଗାଡ଼ି ଆଗରେ ନାଲିବତୀ ନାହିଁ ଯାହା।
ମୋ ଜୀବନରେ ତ ଏବେ ନାଲିବତୀ ଜଳୁଛି, ଭୁଲ କେଉଁଠି? ନଟ କଣ୍ଡକ୍ଟର କଥାରୁ ତା ଚିନ୍ତାସାଗରର ଗଭୀରତା କେତେ ତା ସହଜରେ ମାପି ହେଉଥିଲା। ମୁଁ ତାକୁ ପୁଣି ସାନ୍ତ୍ୱନା ଦେଇ ଫେରିଲି। କିଛି ବାଟ ଅତିକ୍ରାନ୍ତ ହେବା ପରେ ପୁଣି ବଡ଼ ପାଟିରେ ପଛରୁ ଡାକ ଶୁଭିଲା, ସାହେବ ସାହେବ। ଏ କ'ଣ ହେଲା ପୁଣି? ଏ କ'ଣ ହେଲା? କ'ଣ ହେଲା ପୁଣି ନଟର? ଦୌଡ଼ିଗଲି। ଫେରିଯାଇ ନଟ ଘରକୁ ପାଦ ପକାଇଲା ବେଳକୁ ଗୋଟାଏ ହିକାରେ ନଟ ମାଆର ପ୍ରାଣବାୟୁ ପିଞ୍ଜରା ଛାଡ଼ି ଚାଲିଯାଇଥିଲା। ଦେଖିଲା ବେଳକୁ ନଟ ମାଆର ଦେହରେ ଏକ ଧଳା ଚାଦର ଢଙ୍କା ସରିଥିଲା। ନଟ ତାର ସାର୍ଟିଫିକେଟକୁ ଟୁକୁରା ଟୁକୁରା କରି ଚିରି ମାଆର ଶବଧାର ଉପରେ ଫୁଲ ପରି ବିଛାଇ ଦେଉଥିଲା।